44ତମ ପ୍ରତିଷ୍ଠା ଦିବସ ପାଳିଲା ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ରାଜ୍ୟରେ ପରିବର୍ତ୍ତନର ନାରା। ଓଡ଼ିଶାରେ ଲୋକେ ଚାହୁଁଛନ୍ତି ବିକଳ୍ପ ସରକାର। ଲଢ଼େଇର ଆଭିମୁଖ୍ୟ ସ୍ପଷ୍ଟ କରୁଛି ମୁଖ୍ୟ ବିରୋଧୀ ଦଳର ମୁଖ୍ୟ ନେତାଙ୍କ ବୟାନ। ସମ୍ବଲପୁରରେ ବିଜେପିର ପ୍ରତିଷ୍ଠା ଦିବସ ପାଳିଲେ କେନ୍ଦ୍ରମନ୍ତ୍ରୀ। ଫିର୍ ଏକବାର ମୋଦି ସରକାର, ଓଡ଼ିଶାରେ ଦରକାର ଡବଲ ଇଞ୍ଜିନ ସରକାର ନାରା ଦେଲେ ଧର୍ମେନ୍ଦ୍ର। ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ବିଜେପିର 44ତମ ପ୍ରତିଷ୍ଠା ଦିବସ। ସାରା ଦେଶ ଏବଂ ଓଡ଼ିଶାର ଭୁବନେଶ୍ୱର, କଟକ ଓ ସମ୍ବଲପୁର ସମେତ ସାରା ରାଜ୍ୟରେ ଦଳ ପ୍ରତିଷ୍ଠା ଦିବସ ପାଳନ କରିଛି। ରାଜ୍ୟରେ ସରକାର ପରିବର୍ତ୍ତନ ପାଇଁ ସଂକଳ୍ପ ନେଇଛି ବିଜେପି। ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ପାଳନ କରିଛନ୍ତି ପ୍ରତିଷ୍ଠା ଦିବସ। ବିଜେପିକୁ ବିଜୟୀ କରିବା ସହ ମୋଦିଙ୍କ ହାତମୁଠା ଟାଣ କରିବାକୁ କର୍ମୀଙ୍କ ସହ ସଂକଳ୍ପ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ଓ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଦଳୀୟ ପତାକା ଉତ୍ତୋଳନ କରିଥିଲେ। ଓଡ଼ିଶାର ଲୋକେ ଚାହୁଁଛନ୍ତି ବିକଳ୍ପ ସରକାର। ଓଡ଼ିଶାରେ ସରକାର ପରିବର୍ତ୍ତନ ପାଇଁ ଲୋକଙ୍କ ଆଶା ଅନୁଯାୟୀ ଏହି 2 ମାସ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଏବେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପାଇଁ ସଂକଳ୍ପର ସମୟ। ଲଢ଼େଇର ଆଭିମୁଖ୍ୟ ସ୍ପଷ୍ଟ କରୁଛି ମୁଖ୍ୟ ବିରୋଧୀ ଦଳର ମୁଖ୍ୟ ନେତାଙ୍କ ଏ ବୟାନ। ସେପଟେ କଟକରେ ଆୟୋଜିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଜିଲ୍ଲା ନେତାଙ୍କ ସମେତ କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ଓଡ଼ିଆ ଅସ୍ମିତାର ଉଦ୍ଧାର ଏବଂ ପୁନଃପ୍ରତିଷ୍ଠା ପାଇଁ ସଂକଳ୍ପ ନେଇଛନ୍ତି ଦଳୀୟ କର୍ମକର୍ତ୍ତା। ଏ ଫାଉଣ୍ଡେସନରେ ଆମ ପାଇଁ ଗୋଟେ ଷ୍ଟୋର ଅଫ୍ ଇନ୍ସପାଇରେସନ, ଆମ ପାଇଁ ଗୋଟେ ପ୍ରେରଣା ଦିନ, ଉତ୍ସାହ ଦିନ, ସଂକଳ୍ପ ନେବାର ଦିନ। ଓଡ଼ିଶାରେ ଲୋକ ଗୋଟେ ବିକଳ୍ପ ସରକାରର ସ୍ୱପ୍ନ ଦେଖୁଛନ୍ତି। ଆମ କାର୍ଯ୍ୟକର୍ତ୍ତାମାନଙ୍କର ଦାୟିତ୍ୱ ବଢ଼ିଯାଇଛି। ଏ 2 ମାସ ପାଖାପାଖି ସମୟ ଆମ ସମସ୍ତଙ୍କ ପାଇଁ ସଂକଳ୍ପର ସମୟ। ଭାରତୀୟ ଜନତା ପାର୍ଟି ଗୋଟିଏ ଛୋଟ ମଞ୍ଜିରୁ ଆଜି ବିରାଟକାୟ ବଟବୃକ୍ଷର ରୂପ ନେଇସାରିଛି। ଆଜି ପାର୍ଟିର ପ୍ରତିଷ୍ଠା ଦିବସରେ, ସ୍ଥାପନା ଦିବସରେ ଝଣ୍ଡା ଉତ୍ତୋଳନର କାର୍ଯ୍ୟକ୍ରମ କରିବା ପରେ ଆମେ ସମସ୍ତେ ସଂକଳ୍ପ ନେବୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଏକ ସୁଶାସନ ପ୍ରଣାଳୀ ତଳେ ବି ଲାଗୁ ହଉ, ଉପରେ ବି ଲାଗୁ ହଉ, ଏଇପାଇଁ ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଏକମନ ହେଇକି କାମ କରୁଛନ୍ତି। 370 ଆସନ ଭାରତୀୟ ଜନତା ପାର୍ଟି ଜିତିବ ଏବଂ 400 ପାର ଏନ୍ଡିଏର ସଦସ୍ୟ ସଂଖ୍ୟା ହେବ। ତା ସହିତ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଯେଭଳି ପ୍ରତିଷ୍ଠିତ ହେବ ସେହି ସଂକଳ୍ପ ଆଜି ଏ ପ୍ରତିଷ୍ଠା ଦିବସରେ ଆମେ ନେଉଛୁ। ପ୍ରସଙ୍ଗ ହେଉଛି ଓଡ଼ିଆ ଅସ୍ମିତାର ଉଦ୍ଧାର ଏବଂ ତାର ପୁନଃପ୍ରତିଷ୍ଠା। ପ୍ରତିଷ୍ଠା ଦିବସ ଅବସରରେ 400 ପାର ନାରା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି ବିଜେପି ଏକମାତ୍ର ଦଳ ଭାବେ ଦେଶପ୍ରୀତିକୁ ପ୍ରାଧାନ୍ୟ ଦେଉଛି। ପ୍ରଧାନମନ୍ତ୍ରୀଙ୍କ ନାରା ସବ୍କା ସାଥ ସବ୍କା ବିକାଶ ସବ୍କା ବିଶ୍ୱାସ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ସହ ଜମ୍ମୁ କାଶ୍ମୀରରୁ 370 ଧାରାକୁ ହଟାଯାଇଛି। ଦେଶର ସବୁଠୁ ଭରସାଯୋଗ୍ୟ ଦଳ ବିଜେପି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜ ଭାରତୀୟ ଜନତା ପାର୍ଟି ଜିସ୍ ମୁକାମ ପର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀ କେ ନେତୃତ୍ୱ ମେ ପହଞ୍ଚି ହେ, ମୈଁ ଆପ ସଭି କାର୍ଯ୍ୟକର୍ତ୍ତାଓଙ୍କୁ ଆପକେ ମାଧ୍ୟମ ସେ କରୋଡ଼ୋ କାର୍ଯ୍ୟକର୍ତ୍ତାଓଙ୍କୁ ୟେ ଆହ୍ୱାନ କରତା ହୁଁ କି ଇସ୍ ବାର ମୋଦୀ ଜୀ କେ ନେତୃତ୍ୱ ମେ 2024 ମେ ହମ ପୁରୀ ତାକତ ସେ ଲଗ ଜାଏ ଔର ଇସ୍ ଚୁନାଓ ମେ ଏନ୍ଡିଏ 400 ପାର କରେଗି। ଇସ୍ ସଂକଳ୍ପ କୋ ଦୋହରାଏ ଔର ଇସ୍ ସଂକଳ୍ପ କୋ ପୂରା କରେ। ବହୁତ କମ ଦଶକୋ ମେ ହି ଭାଜପା କେ ସାଥ ରିକର୍ଡ ସଂଖ୍ୟା ମେ ହମାରେ ଦେଶବାସୀ ଜୁଡେ ହେ। ଭାଜପା ନେ ଲୋଗୋ କା ଭରୋସା ଜିତା ହେ। ଇସକା ସବସେ ବଡ଼ା କାରଣ ହେ କି ଭାଜପା ରାଜନୀତି ନହିଁ ରାଷ୍ଟ୍ର ନୀତି ପର ଚଲତି ହେ। ଭାଜପା କେ ଲିଏ ରାଷ୍ଟ୍ର ପ୍ରଥମ ହେ। 43 ବର୍ଷ ତଳେ ଆଜି ଦିନରେ ଅର୍ଥାତ 6 ଏପ୍ରିଲ 1980 ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ସମେତ 11 ଜଣ ରାଷ୍ଟ୍ରବାଦୀ ନେତା କରିଥିଲେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।